ସେଠୁ ମୁଁ ପାସ୍ ଆଉଟ୍ ହୋଇ ପଳେଇଲି, ମୁଁ ସ୍କୁଲକୁ ଭୁଲି ଗଲି, ଯେଉଁ ସିଡ଼ି ଚଢ଼ିକି ମୁଁ ଛାତକୁ ଗଲି ତା ପାଞ୍ଚ ବଜେ ମୁଁ ଭୁଲିଲି କେମିତି ହେବ। ତେଣୁ ତାଙ୍କ ସହିତ ସେମାନଙ୍କର ଇଚ୍ଛା ଅଛି ଯୋଡ଼ିବା ପାଇଁ, ଆପଣମାନେ କେମିତି ଯୋଡ଼େଇବେ? ଏଇଠି ତ ଦୁନିଆ ରାଜନୀତି ଚାଲିଛି, ଶିକ୍ଷାନୁଷ୍ଠାନ ରାଜନୀତିର ଉର୍ଦ୍ଧ୍ୱରେ ଆଜ୍ଞା। ତେଣୁ ସେମାନେ କିଛି କିଛି ପଇସା ଦେଲେ କଣ୍ଟ୍ରିବ୍ୟୁସନ, ଖାଲି ପଇସା ଆକାରରେ ନୁହଁ, କାହାର ଭଲ ନଲେଜ୍ ଅଛି, କିଏ ବି ଆସିକି ସପ୍ତାହର କି ମାସରେ ଥରେ ଆସିକି ଭଲ କ୍ଲାସ୍ଟେ ନେଇପାରିବ, ଛୁଆକୁ ପାଠ ପଢ଼ିପାରିବ। ଆମେ ଖାଲି ଯୋଉ ଆଲୁମିନି ମାନେ ଖାଲି ଚାନ୍ଦା ଚାଲିଯିବା, ତାହେଲେ ଆମକୁ କି ଲୋକ ଆସିବେ? ଜଣେ ଏଜୁକେଟେଡ୍ ଷ୍ଟୁଡେଣ୍ଟ ଧରନ୍ତୁ, ଗୋଟେ ମାନେ ଭଲ ଡକ୍ଟର ହେଇଛି, ଭଲ ଇଞ୍ଜିନିୟର ହେଇଛି, ଭଲ ଆଇଏଏସ୍ ହେଇଛି, ଓଏଏସ୍ ହେଇଛି, ତାର ନଲେଜଟା ସେ ଛୁଆମାନଙ୍କ ଭିତରେ ସେୟାର କରିପାରିବେ, ତାଙ୍କର ବିଜି ସିଡ଼ିଉଲ ଗୋଟେ ଦିନ ସମୟ ନେଇଗଲେ। ଇନଫ୍ରାଷ୍ଟ୍ରକ୍ଚର ତ ହବା ନିହାତି ଜରୁରୀ, ତା ସହିତ ଅନ୍ୟ ଜିନିଷ ଗୁଡ଼ାକ କେମିତି ହେଇପାରିବ? ଏବେ ତାହେଲେ ଏଇ ଦୁଇଟା ରୁମ୍ ଖାଲି ସେମାନଙ୍କର ବେଟର ଆଇଡିଆ ଅଛି, ସେ ଖାଲି ଆଇଏସ୍ଓଏସ୍ ହେଇଯାଇନାହାନ୍ତି, ଏଇଟାକୁ ତ ଭାଙ୍ଗିଦେବାକୁ ପଡ଼ିବ। କ'ଣ ସଂକୁଳ ଅବସ୍ଥାରେ ଅଛି, ଗୋଟେ କିଏ ଛୁଆ ଚାଲିଯିବ କ'ଣ କରିବ? ଏଇ ଆଜବେଷ୍ଟରଟା ଏବେ ଖୋଲିକି ରଖିଦେଲେ ଗୋଟେ କେଉଁ କାମରେ ଲାଗିବ, ସ୍କୁଲ ଲାଗୁ ବା ଯାହାର ଲାଗୁ, କିନ୍ତୁ ଯଦି ପଡ଼ିକି ଭାଙ୍ଗିଗଲା ନଷ୍ଟ ହେଇଯିବ। ସେମାନେ ସେ ଯିଏ କହିଥିଲା ଜଣେ ଲୋକ କାଠ କରେଇ ଦିଅନ୍ତୁ କରିବେ।